ଜୟ ଜଗନ୍ନାଥ। ମୋର ପ୍ରିୟ ୟୁଟ୍ୟୁବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧାର୍ମିକ ଓ ହେତୁବାଦୀ ଲୋକମାନଙ୍କ ମଧ୍ୟରେ କି ବିଶେଷତ୍ୱ ବା ପ୍ରଭେଦ ଥାଏ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ତର୍ଜମା କରିବା ଏବଂ ଦେଖିବା ସହିତ ଶୁଣିବା। ଧାର୍ମିକ ଲୋକ ନିରାମିଷ ଓ ଜଳ ପରି ଶାନ୍ତ, ଶୀତଳ, ପବିତ୍ର, ନିର୍ମଳ, ସୁଗୁଣ, ମିଷ୍ଟିଭାଷୀ, ପରୋପକାରୀ, ସତ୍ୟବାଦୀ ଓ କୌଣସି ଉଦ୍ଦେଶ୍ୟମୂଳକ ସ୍ୱାର୍ଥ ନ ନେଇ କାର୍ଯ୍ୟ କରିଥାଏ ଏବଂ ଧାର୍ମିକ ଓ ଭଗବାନ ବିଶ୍ୱାସୀ ହେବା ସହିତ ଅନ୍ୟମାନଙ୍କୁ, ସମାଜକୁ ଶିକ୍ଷା ଦେଇଥାଏ। କିନ୍ତୁ ହେତୁବାଦୀ ଆମିଷ ଓ ଅଗ୍ନି ପରି ଉଗ୍ର, ଉତ୍ତ୍ୟକ୍ତ, ଦୁର୍ଗୁଣ, ଅପବିତ୍ର, ଅଶ୍ଳୀଳଭାଷୀ, ସ୍ୱାର୍ଥବାଦୀ, ରାକ୍ଷସ ପରି ଅଧର୍ମର ଅତ୍ୟାଚାର ଅପପ୍ରଚାର କରି ଖୁସି ମନେଇବା ଏବଂ ନିଜେ ଜଳିବା ସହିତ ଅନ୍ୟମାନଙ୍କୁ, ସମାଜକୁ ଜଳେଇବା ପରି କାର୍ଯ୍ୟ କରିଥାଏ ଏବଂ ଏକ ଉଦ୍ଦେଶ୍ୟମୂଳକ ନିଜର ଇଚ୍ଛାଶକ୍ତି ଅନ୍ୟମାନଙ୍କ ଓ ସମାଜ ଉପରେ ଲଦି ଦେଇଥାଏ।